ମା ଆମେ ଆଲୋଚନା କରୁଛନ୍ତି ମାତୃରଚନାବଳୀ ଭାଗ 10। ଆଜି ପଢିବା ଜ୍ଞାନ 113 114। ପ୍ରଭୁ ଲେଖୁଛନ୍ତି, ଘୃଣା ହେଉଛି ଏପରି ଏକ ଗୁପ୍ତ ଆକର୍ଷଣର ସଂକେତ ଯାହାକି ଆପଣା ପାଖରୁ ପଳାଇ ଯିବା ଲାଗି ବ୍ୟାକୁଳ ହେଉଥାଏ ଏବଂ ଆପଣାର ଅସ୍ତିତ୍ୱକୁ ଅସ୍ୱୀକାର କରିବାକୁ ମଧ୍ୟ ପ୍ରଚଣ୍ଡ ହୋଇ ଉଠୁଥାଏ। ତାହାକୁ ମଧ୍ୟ ତାଙ୍କରି ଦ୍ୱାରା ସୃଷ୍ଟ ପ୍ରାଣୀ ମଧ୍ୟରେ ପରମେଶ୍ୱରଙ୍କର ଲୀଳା ବୋଲି କୁହାଯାଏ। ଜ୍ଞାନ 114। ସ୍ୱାର୍ଥପରତା ହେଉଛି ଏକମାତ୍ର ପାପ, ନୀଚତା ହେଉଛି ଏକମାତ୍ର ଦୋଷ, ଘୃଣା ହେଉଛି ଏକମାତ୍ର ଅପରାଧିତା। ଏହା ବ୍ୟତୀତ ଆଉ ଯାହା କିଛି ରହିଲା ତାହାକୁ ଅତି ସହଜରେ ଭଲରେ ପରିଣତ କରି ଦିଆଯାଇପାରିବ। ମାତ୍ର ଏଗୁଡ଼ିକ ଦେବତାଙ୍କର ଦୁର୍ଦମନୀୟ ପ୍ରତିରୋଧୀ। ଜ୍ଞାନ 113ରେ କହିଲେ ଘୃଣା ବିଷୟରେ। ସେଥିରେ ଆମେ ଆଗରୁ ଆଲୋଚନା କରିଥିଲେ ଘୃଣା ଆଉ ପାପ ଦୁଇଟା ଯାକ ଯୋଉ ସ୍ପନ୍ଦନ, ସରି, ଘୃଣା ଆଉ ପ୍ରେମର ଯୋଉ ସ୍ପନ୍ଦନ, ଏଇଟା ମୂଳତଃ ଅଲଗା ପ୍ରକାର। ତେଣୁ ସେଥିପାଇଁ ଶେଷକୁ ଯୋଉ ଲେଖୁଛନ୍ତି, ଏଇ ଘୃଣାରେ ପରମେଶ୍ୱରଙ୍କର ଲୀଳା ହିଁ ନିହିତ ଥାଏ। କିନ୍ତୁ ଘୃଣା ହଉଛି କଣ? ଗୋଟେ ଗୁପ୍ତ ଆକର୍ଷଣ ଥାଏ, ଯୋଉଠି ଆପଣଙ୍କର କିଛି ନେଣ ଦେଣ ନଥାଏ, ସେଠି ଆପଣ ମୁଣ୍ଡ ପୁରାନ୍ତି ନାହିଁ। ସେଭଳି ଭାବରେ ଯୋଉଠି ପ୍ରେମ ନିବିଡ଼ ଥାଏ, ସେଠି ଘୃଣା ମଧ୍ୟ ଆସିବାର ସମ୍ଭାବନା ଥାଏ। ପ୍ରେମ ମାନେ ଏଠି ଦିବ୍ୟ ପ୍ରେମ କଥା କୁହାଯାଉନାହିଁ। ଗୋଟେ ଆକର୍ଷଣ ଥାଏ, ତାର ପରିପ୍ରକାଶରେ ଗୋଟେ ପ୍ରେମ ଦେଖାଯାଇପାରେ କିମ୍ବା ଘୃଣା ଦେଖାଯାଇପାରେ। ତାପରେ ସେ ବିଷୟରେ ଆଉ ଅଧିକ ଆଲୋଚନା କରିବା ଯେ ମା କଣ କହୁଛନ୍ତି ତା ବିଷୟରେ। ଜ୍ଞାନ 114ରେ କହୁଛନ୍ତି ତିନିଟା କଥା ମନେ ରଖିବା। ଗୋଟେ କହିଲେ ସ୍ୱାର୍ଥପରତା, ଆଉ ଗୋଟେ ହଉଛି ନିଚତା, ଆଉ ଗୋଟେ ହଉଛି ଘୃଣା। ଏ ତିନିଟା ଜାଗାରେ କହୁଛନ୍ତି ସ୍ୱାର୍ଥପରତା ହଉଛି ଗୋଟେ ଏକମାତ୍ର ପାପ, ନିଚତା ହଉଛି ଗୋଟେ ଏକମାତ୍ର ଦୋଷ, ଘୃଣା ତ ହଉଛି ଏକମାତ୍ର ଅପରାଧିତା, ଯାହା ଦେବତା ମାନଙ୍କର ମଧ୍ୟ ଦୁର୍ଦମନୀୟ ପ୍ରତିରୋଧ। ତାମାନେ ତାକୁ ସେମାନେ ପ୍ରତିରୋଧ କରିପାରନ୍ତି ନାହିଁ। କହିଲେ ସେଇଆ ଯେ ଏକରେ କହିଲେ ସ୍ୱାର୍ଥପରତା, ଦୁଇରେ ହଉଛି ନିଚତା, ତିନିରେ ହଉଛି ଘୃଣା। ସ୍ୱାର୍ଥପରତା ଏପରି ଏକ ଗୁଣ ଯିଏକି ଆତ୍ମାକୁ ହତ୍ୟା କରିଦିଏ। ସେ ମେସେଜଟା ମୁଁ ଡାଇରେକ୍ଟ ପଢୁଛି। ସେ ମେସେଜଟି ଥିଲା, ସେଲଫିଶନେସ୍ କିଲ୍ସ ଦ ସୋଲ, ଡେଷ୍ଟ୍ରୟ ଇଟ୍। ସ୍ୱାର୍ଥପରତା କଣ କରେ? ଆତ୍ମାକୁ ହତ୍ୟା କରେ, ଏହାକୁ ନଷ୍ଟ କର ବା ଧ୍ୱଂସ କର। ତାପରେ ଯୋଉଟା କହିଲେ ସେଇଟା ଆଲୋଚନା ଭିତରେ ନିଶ୍ଚୟ ଥିବ। ତାପରେ ଲେଖୁଛନ୍ତି, ବଟ୍ ଟେକ୍ କେୟାର ଦ୍ୟାଟ୍ ୟୁର ଅଲ୍ଟ୍ରୁଇଜିମ୍ ଡଜ୍ ନଟ୍ କିଲ୍ ଦ ସୋଲ୍ସ ଅଫ୍ ଅଦର୍ସ। କିନ୍ତୁ ଧ୍ୟାନ ରଖ ଯେ ତୁମର ଯୋଉ ଅନ୍ୟର ହିତ କରିବା ସେମାନଙ୍କର ଆତ୍ମାକୁ ଯେପରି ହତ୍ୟା ନ କରେ। ତାର ପ୍ରତିବଦଳରେ ଆମେ ଯୋଉ ଅନ୍ୟର ହିତ କରିବା ପାଇଁ ଯୋଉ ଚିନ୍ତା କରୁ, ଅନ୍ୟର ହିତ ପାଇଁ ଆମେ ଯୋଉ କାର୍ଯ୍ୟକୁ ହାତକୁ ନଉ, ତାହା ଯେପରି ସେମାନଙ୍କର ଆତ୍ମାକୁ ହତ୍ୟା ନ କରେ। ସେ ବିଷୟରେ ଆଲୋଚନାରେ ଆମେ ଡିଟେଲ୍ସ କଥା ହବା। କିନ୍ତୁ ଏଇଠି ଯୋଉ କଥାଟି ସ୍ପଷ୍ଟ କରୁଛନ୍ତି ସେଟା ଖାଲି ଟିକେ କହିଦେଇକି ଆମେ ଆଗକୁ ପଳେଇବା। ତାମାନେ ଏଇ ତିନୋଟି ଜିନିଷ, ସ୍ୱାର୍ଥପରତା, ନିଚତା ଆଉ ଘୃଣା, ଯାହାକୁ କି ଆମକୁ ଦେବତା ମାନେ ମଧ୍ୟ ତାକୁ ପ୍ରତିରୋଧ କରିପାରନ୍ତି ନାହିଁ, ବା ଆମେ କହିପାରିବା ଯେ ଏଠି ଯେମିତି ଆଲୋଚନା କଲି ଇଟ୍ କିଲ୍ସ ଦ ସୋଲ, ତାମାନେ ସେ ଆମର ଆତ୍ମାକୁ ହତ୍ୟା କରେ। ତେଣୁ ଏଇ ତିନୋଟି ଠାରୁ ଆମକୁ ଦୂରେଇ ରହିବାକୁ ପଡିବ।